नमस्कार, स्वतंत्र उपस्थापना को स्वागत करुछि मु शक्ति। दर्शक बंधु, बहु ओडिया नाट्यकार नाटक को नहीं साहित्य होइछि समृद्ध। ओडिशार एक जशोस्वी नाट्यकार एक जनाशुना ना नाट्यकार मनोरंजन दास तांको नवनाट्य आंदोलन पुरोधा भाव में ग्रहण करा जाए। तबे कौन एही नवनाट्य धारा आउ किपरी नाटक यार सफल परीक्षा और प्रयोग करथिले एहाकु नै आमर स्वतंत्र उपस्थापना नवनाट्य आंदोलन और मनोरंजन दास। बहु सफल नाटकर स्रष्टा पद्मश्री मनोरंजन दास पिलाटी दिनरु नाटक रचना प्रति तांकर आग्रह बढ़िथिला। निज गाँवर सांस्कृतिक परिवेश तांकु नाटक लेखिबाकु प्रेरणा जोगाइथिला। मनोरंजन गोटिए परे गोटिए नाटक लेखि चलिले। ऐतिहासिक कथा कहानी चरित्र को सामाजिक नाटक छांचरे पकई सफलता भी पाइले। परे पुरुणा धारा ठारु आउ पादे आगे नवनाट्य धारा को निज नाटक प्रयोग कले। तेबे किपरी थिला नाटक रचना प्रथम पर्याय जानिबा से विषय रे से थिले एई गाँर पुओ बापा मां को कृति संतान ए गाँ माटी रे बढ़ी थिले स्वप्न भी देखी थिले। गाँर ना बयालीस मौजार झारकटा पाटणा। जेतेबेले स्वाधीनता आंदोलन पाई देश रे मजबूत नियम पड़ीथिला ठीक सेतिके बेले 1923 रे तांकर जन्म हुए। गाँ माटी रे आरंभ हुए धूली खेल चाटशाली पाठ। परे उच्चशिक्षा लाभ करती से जात्रा लीला पाला भली ग्राम्य संस्कृतिर परिवेश तांकु नाटक प्रति आकर्षित करे। से हेउछन्ति विशिष्ट नाट्यकार पद्मश्री मनोरंजन दास। पुणि स्वाधीनता संग्रामर विप्लव गाथा तांक जीवन को प्रभावित करे। मनोरंजन को मन अथय हुए नाटक रे एहार प्रभाव पड़े। लेखा हुए अगस्त 9 बक्सी जगबंधु भली नाटक। अनेकों भितरे से थिले जणे पुणि अनेकों ठारु नियारा भी। नियारा एथि पई ओडिया नाटक रे तयारी करथिले नुआ धारा जहा नवनाट्य धारा नाम रे नामित। एई नवनाट्य आंदोलन कथा आसिले तांको कथा आसे। नाटक रचना थिला तांको सृष्टि सर्जनार मुख्य विभव। नाटक को नुआ बागरे नुआ धारारे उड़िया पाठक पाठिकांक निकटरे पहुंचाइबार सूक्ष्म कलाटी तांको बेस भल भावरे जणा थिला। सेथिपाई तो तांको सर्जना को मिलिथिला सिद्धि, सृष्टि को मिलिथिला आदर आउ प्रशंसा। बापा को किए कहुतिले नवनाट्य आंदोलनर पुरोधा, तो किए कहुतिले नाट्य जगतर भीष्म पितामह। जनक बोली भी अधिकांश लोक कहुतिले, किंतु जिते जहाँ हेले से थिले मोर बापा। छुआ दिनु मु देखी आसी बापा केमती नाटक लिखुले, केते अवार्ड पाउथले। अवार्ड पाउथले आम बहुत खुशी होतुलु। 71 रे बापा संगीत नाटक एकेडमी अवार्ड पाइले। से मो मन गोटे प्रश्न उठीला, मु बापा को पचारी, बापा एते लोक नाटक लिखुचंती कि गल्प लिखुचंती साहित्य चर्चा करचंती, तुमको काहीकि मिलला ना ए सम्मान? बापा गोटे कथा कही अवार्ड देवाई कि मनोनीत करा जाए, सेत बड़े क्वांटिटेटिव उपरे एते न देखिकी से माने विचार करती क्वालिटेटिव नाटक किए लिखिंट से बोध हुए मु मते एत से वर्ष चयन कर बहुत सुंदर भाव में ओडिया रे, इंग्लिश रे, बेंगोली रे, सबु भाषा रे, अनेक भाषा रे बापा कथा कही पारुथिले। नाटक को नहीं शिखर रे पहुंचीथिले भी तथापि से कहुथिले नाट्यकार को भल न पाई बरंता नाटक को भल पाओ। नाट्यकार मनोरंजन नाटक लेखिबा पूर्वरु ओडिशा रे किछि नाटक लेखा सरी थाए। 1877 रे जगनमोहन लालांक बाबाजी, 1880 रे रामशंकर रायंक ओडिया नाटक कांची काबेरी। एहि नाटक गुड़िक से समयर सामाजिक अवस्था, धर्म और सांस्कृतिक जीवन को नहीं लेखा जाइथिला। एहि नाटकर बेस किछि समय परे नाटक रचना करती मनोरंजन दास। मनोरंजन को समुदाय नाटक रचनार कृति को तीनोटी भागरे विभक्त करा जाई पारे।
ମନୋରଞ୍ଜନ ପ୍ରଥମ ନାଟକ ଥିଲା ରାତ୍ରି, ଯାହା 1942 ରଚନା କରିଥିଲେ। ଏବେ ମଧ୍ୟ ତାହା ଅପ୍ରକାଶିତ ଅଛି। ପ୍ରଥମତଃ ବାସ୍ତବ ସାମାଜିକ ସମସ୍ୟା ଓ ଘଟଣାକୁ ନେଇ ସେ ନାଟକ ଲେଖିଥିଲେ। 1943 ଲେଖନ୍ତି ଯୌବନ ନାଟକ, ଯେଉଁଥିରେ ପ୍ରେମ ଆକର୍ଷଣ କ୍ରମଶଃ ଦେଶ ପ୍ରେମରେ ରୂପାନ୍ତରିତ ହୁଏ। ଜନ୍ମ ମାଟି 1944, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1947, ଅଗଷ୍ଟ 9 1947, ବକ୍ସି ଜଗବନ୍ଧୁ 1949 ଲେଖିଥିଲେ। ଏହି ନାଟକରେ ଦେଶପ୍ରେମ ପାଖରେ ବ୍ୟକ୍ତିଗତ ଆବେଗ ପ୍ରେମ ପ୍ରଣୟ ଗୌଣ ମନେ ହୁଏ। ଜନ୍ମ ମାଟିରେ ଗାଁ ଓ ସହର ଭିତରେ ଦ୍ୱନ୍ଦ ଗାଁର ସୁଧ ସରଳତା ଚରିତ୍ରରେ ଚିତ୍ରିତ ହୋଇଛି। ଓଡ଼ିଆ ଜାତୀୟତା ଓ ସ୍ୱାଭିମାନର ଭିତ୍ତି ଉପରେ ପ୍ରତିଷ୍ଠିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେହିପରି ଭାରତ ଛାଡ଼ ଆନ୍ଦୋଳନର କଥାକୁ ନେଇ ଲେଖିଛନ୍ତି ଅଗଷ୍ଟ 9। କୁହାଯାଏ ଭାରତ ଛାଡ଼ ଆନ୍ଦୋଳନର ଏହା ଏକ ରୂପକ। ବକ୍ସି ଜଗବନ୍ଧୁ ପ୍ରଥମ ପର୍ଯ୍ୟାୟ ନାଟକର ଶ୍ରେଷ୍ଠ ନାଟକ ଭାବେ ଗ୍ରହଣ କରାଯାଇପାରେ, କାରଣ ଏହି ନାଟକ ଏବେ ବି ବକ୍ସି ଜଗବନ୍ଧୁଙ୍କ ସାହସିକତା, ଜାତି ପ୍ରେମ ଓ ସ୍ୱାଭିମାନକୁ ମନେ ପକାଇ ଦିଏ। ଛୋଟ ଛୋଟ ଦୃଶ୍ୟ ସାଙ୍ଗକୁ ସଳାପ ଆଲୋକ ଧ୍ୱନିରେ ଭିନ୍ନ ଶୈଳୀର ବାର୍ତ୍ତା ଦେଇଥାଏ। 1880 ନାଟ୍ୟକାର ରାମଶଙ୍କର ରାୟ ଲେଖନ୍ତି ନାଟକ କାଞ୍ଚିକାବେରୀ। ଏହି ନାଟକରେ ସେହି ପୁରୁଣା ବିଷୟବସ୍ତୁ ଧାରା ପ୍ରଚଳିତ ଥିଲା। 1950 ପ୍ରକାଶିତ ହେଲା ନାଟକ ଆଗାମୀ। ନାଟକଟିକୁ ଲେଖିଥିଲେ ମନୋରଞ୍ଜନ ଦାସ। ଏଥିରେ ନବନାଟ୍ୟ ଧାରାକୁ ପ୍ରଥମ କରି ପାଠକେ ଅନୁଭବ କଲେ। ମଣିଷର ମନର କଥା, ପରିବାର ସମାଜ ଭିତରେ ଅମେଳ, ପ୍ରେମ ଛଳନା, ଦ୍ୱନ୍ଦ୍ୱ, ନୈରାଶ୍ୟମୟ ଜୀବନବୋଧ ଆଦି ଚିତ୍ର ରୂପ ପାଇଲା। ବାସ୍ତବ ଜୀବନ ଜଞ୍ଜାଳର କଥା କାହାଣୀ ଓ ପାତ୍ର ଉପଯୋଗୀ ସଳାପକୁ ପଢ଼ି ନୂଆ ନୂଆ ଲାଗିଲା। ପରେ ସେ ବନହଂସୀ, କାଠ ଘୋଡ଼ା, ଅରଣ୍ୟ ଫସଲ ଭଳି ନାଟକ ଲେଖିଲେ। ସାଧାରଣ ପାଠକ ନାଟକ ପଢ଼ି ସୌଖିନୀ ରଙ୍ଗମଞ୍ଚରେ ଦେଖି ଖୁସି ହେଲେ। ପଚାଶ 1950 ଏହି କାଳଖଣ୍ଡରେ ମନୋରଞ୍ଜନ ଦାସ ଲେଖିଥିଲେ ଦ୍ୱିତୀୟ ପର୍ଯ୍ୟାୟ ନାଟକ ଆଗାମୀ। ଅବଶ୍ୟ ଏହା ପୂର୍ବରୁ ବିଶ୍ୱସ୍ତରରେ 1879 ହେନ୍ରିକ୍ ଇପ୍ସନ୍ଙ୍କର ଏ ଡଲ୍ସ ହାଉସ୍ ପ୍ରକାଶିତ ହୋଇଥାଏ। ଏଥିରେ ବିଷୟବସ୍ତୁ, ଭାଷା, ଜୀବନୀ, ଦୃଷ୍ଟିଭଙ୍ଗୀ ନୂଆ ରୂପ ପାଇଲା। ଏହି ଧାରାକୁ ନବନାଟ୍ୟ ଧାରା ବୋଲି କୁହାଗଲା। ଓଡ଼ିଆରେ ନବନାଟ୍ୟ ପରମ୍ପରାର ଏହି ଧାରାଟି ଆଗାମୀ ନାଟକରେ ଦେଖିବାକୁ ମିଳିଲା। 1953 ଅବରୋଧ ପ୍ରକାଶିତ ହୁଏ। ଗୋଟିଏ ପ୍ରାଚୀନ ଗତାନୁଗତିକ ଧାରାଠାରୁ ଆଉ ପାଦେ ଆଗେଇ ସୌଖୀନ ନାଟ୍ୟ ସଂସ୍ଥା ଆନୁକୂଲ୍ୟରେ ମଞ୍ଚରେ ନାଟକ ଅଭିନୀତ ହେଲା। ଏହା ହିଁ ଥିଲା ନବନାଟ୍ୟ ଧାରା, ଯାହା ପ୍ରଥମେ ଓଡ଼ିଆ ନାଟକରେ ପ୍ରୟୋଗ କରିଥିଲେ ମନୋରଞ୍ଜନ। ମନୋରଞ୍ଜନ ଦାସ 1950 ପରେ ଓଡ଼ିଶାରେ ଯେଉଁ ନୂତନ ନାଟ୍ୟରୀତି ଆତ୍ମପ୍ରକାଶ କଲା, ସିଏ ହେଉଛନ୍ତି ତାର ପ୍ରତିଷ୍ଠାତା। କେମିତି ଯେ ସିଏ ଗତାନୁଗତିକ ଧାରାର ନାଟକ ଲେଖିଛନ୍ତି, ରିଏଲିଷ୍ଟିକ୍ ଥିଏଟର୍ ବୋଲି ଯାହାକୁ କୁହାଯାଏ। ଯେଉଁ ଧାରାର ପ୍ରବକ୍ତା ଥିଲେ କାଳୀଚରଣ ପଟ୍ଟନାୟକ, ସେଇ ଧାରାର ନାଟକ ସେ କେତୋଟି ଲେଖିଛନ୍ତି, ଯୌବନ ବା ବକ୍ସି ଜଗବନ୍ଧୁ ବା ସେଇ ସମୟରେ ସେ ଲେଖିଥିବା ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇ ଧାରାର ନାଟକ ଲେଖିଲା ପରେ ସେ ଅନୁଭବ କଲେ ଯେ ନା, ଏଇଟା ପ୍ରକୃତରେ ଯୁଗରୁଚିର ଆହ୍ୱାନ ଏ ନାଟକରେ ନାହିଁ, ତେଣୁ ନାଟକ ଧାରା ବଦଳିବାକୁ ପଡ଼ିବ। ତେଣୁ ବ୍ୟବସାୟିକ ରଙ୍ଗମଞ୍ଚକୁ ଛାଡ଼ି ସେ ଗ୍ରୁପ୍ ଥିଏଟର୍ ଆଡ଼କୁ ମନ ବଳେଇଲେ ଏବଂ ୟୁନାଇଟେଡ଼୍ ଆର୍ଟିଷ୍ଟ ତାଙ୍କର ପ୍ରଥମ ନାଟକ ଆଗାମୀ କଲା। ଆଗାମୀ ହେଉଛି ନୂତନ ନାଟ୍ୟଧାରାର ପ୍ରଥମ ନାଟକ। ସାଗର ମନ୍ଥନ 1964, ବନହଂସୀ 1966, ଅରଣ୍ୟ ଫସଲ 1969, ଅମୃତସ୍ୟ ପୁତ୍ର 1970, କାଠ ଘୋଡ଼ା 1972, ଉର୍ମି 1973, ଶବ୍ଦଲିପି 1975 ଓ କ୍ଲାନ୍ତ ପ୍ରଜାପତି 1978 ପ୍ରକାଶିତ ହୋଇଥିଲା। ଏହି ନାଟକଗୁଡ଼ିକରେ ସାଧାରଣ ମଣିଷର ଜୀବନ ଜଞ୍ଜାଳ କଥା, ଦୁଇ ଦୁଇଟି ବିଶ୍ୱଯୁଦ୍ଧର ପ୍ରଭାବ
ଉଜୁଡ଼ୁଥିବା ସାମାଜିକ ବ୍ୟବସ୍ଥା ରୂପ ପାଇଲା। ସେହିପରି ମଣିଷର ମନର ଚେତନ ଅବଚେତନ ଓ ସଚେତନ ଅବସ୍ଥାକୁ ନାଟକୀୟ ଛଟାରେ ରୂପାୟିତ କରିଥିଲେ ମନୋରଞ୍ଜନ ଦାସ। ଏହାଛଡ଼ା ଅନେକ ନୂଆ ଇଜିମ୍ ବାସ୍ତବବାଦ ଭଳି ତତ୍ତ୍ୱକୁ ନିଜ ମାଟିପାଣି ପବନରେ ଗଢ଼ା ସାଂସ୍କୃତିକ ଚିନ୍ତାଧାରାରେ ସାମିଲ କଲେ। ଏହି ନୂଆ ଧାରାକୁ କୁହାଗଲା ନବନାଟ୍ୟ ଆନ୍ଦୋଳନ, ଆଉ ଏହି ଧାରାର ପୁରୋଧା ହେଲେ ମନୋରଞ୍ଜନ ଦାସ। ବିଶ୍ୱ ନାଟ୍ୟ ପ୍ରେକ୍ଷାପଟରେ ବ୍ରେସେଟ୍ ଇପ୍ସେନ୍ ଗଲସୋର୍ଦି, ଭାରତୀୟ ନାଟକରେ ଗିରିଶ କନ୍ନଡ଼, ମୋହନ ରାକେଶ, ବିଜୟ ତେନ୍ଦୁଲକର, ବାଦଲ ସରକାର, ମନୋଜ ମିତ୍ର ଯେଉଁ ଧାରା ଆଣିଥିଲେ, 1950 ନାଟ୍ୟକାର ମନୋରଞ୍ଜନ ଦାସ ଆଗାମୀ ନାଟକ ମାଧ୍ୟମରେ ସେହି ଧାରା ଆଣି ଗୋଟିଏ ନୂଆ ଚେତନା ଆଣିଲେ, ଯାହାକୁ ଆମେ କହୁ ନବନାଟ୍ୟ ଆନ୍ଦୋଳନ। ଆଗାମୀ ନାଟକରେ ଯେଉଁ ଧାରା ଆଣିଲେ, ଗୋଟିଏ ତ୍ରିକୋଣୀୟ ଧାରା, ଗାନ୍ଧୀ, ମାର୍କ୍ସ, ଫ୍ରଏଡ଼ଙ୍କୁ ଆଧାର କରି ନୂଆ ତିନିଟି ଧାରାରେ ଏକ ନାଟକ ତିନିଟି ସେଟ୍ରେ ରଚନା କଲେ, ଯାହା ନାଟକ ପାଇଁ ଆଗାମୀ ନାଟକର ବାର୍ତ୍ତା ଦେଲା। ଆଗାମୀ ନାଟକରେ ପରୀକ୍ଷା ନିରୀକ୍ଷା ବହୁ ଭାବରେ ହୋଇଛି। ସରୋଜ ଓ କଲ୍ୟାଣୀର ଅଭିନୟକୁ ସତ ଭାବେ ପ୍ରେମିକା ସରସୀ, ସରସୀ ଶରତକୁ ବିବାହ କରେ। ସରସୀର ବାପା ସୂର୍ଯ୍ୟନାରାୟଣ ଶ୍ରମିକ ନେତା ଜ୍ୱାଇଁ ଶରତର ସର୍ବନାଶ କରି ତାଙ୍କୁ ରାଜନୀତିରେ ପ୍ରବେଶ କରାନ୍ତି। ପରେ ଶରତ ନିର୍ବାଚନରେ ପରାଜୟ ଲାଭ କରି ମାନସିକ ଭାରସାମ୍ୟ ହରାଏ, ସରୋଜ ପାଖରେ ଚିକିତ୍ସିତ ହୁଏ। ଅଭିନୟ ହିଁ ସରସୀ ଓ ଶରତର ମିଳନ ଘଟାଏ। ସେହିପରି ଦୁଇଟି ପିଢ଼ିର ପ୍ରେମ କାହାଣୀକୁ ନେଇ ନାଟକ ବନହଂସୀ। ପିତାମାତାଙ୍କର ପ୍ରେମ ପ୍ରଣୟ କିପରି ପୁଅ ଝିଅଙ୍କ ପ୍ରେମକୁ ବ୍ୟର୍ଥ କରେ, ତାହା ଏଥିରେ ଦେଖିବାକୁ ମିଳେ। ଅରଣ୍ୟ ଫସଲ ନାଟକରେ ବାସ୍ତବ ଘଟଣାର ଚିତ୍ର ସ୍ଥାନ ପାଇଛି। ନାଟ୍ୟକାର ମନୋରଞ୍ଜନ ବାସ୍ତବ ସାମାଜିକ ଦୁନିଆ ଭିତରେ ଉଦ୍ଭଟତାର ସନ୍ଧାନ ପାଇଛନ୍ତି। ଭଲ ପାଇବା ଓ ହରାଇବାର କଷ୍ଟ, ଦାମ୍ପତ୍ୟ ଜୀବନରେ କଳହ, ବଞ୍ଚିବାର ଅଭିନୟ, ଯୌନ କାମନାର ଅବଦମିତ ଭାବ, ପୁଣି ଜୀବନର ନିରର୍ଥକତା, ଏହାକୁ ନେଇ ସୃଷ୍ଟି ହୋଇଛି ଅରଣ୍ୟ ଫସଲ। 1964 ସୃଜନୀ ନାଟ୍ୟ ସଂସ୍ଥା ଜନ୍ମ ନିଏ, ଯାହା ଅରଣ୍ୟ ଫସଲ ଭଳି ଆଧୁନିକ ନାଟକକୁ ପ୍ରେରଣା ଯୋଗାଇଥିଲା। ଡାକ ବଙ୍ଗଳାରେ ଅଛନ୍ତି ଦୁଇ ଦମ୍ପତି ଯୋଡ଼ି, ସୁବ୍ରତ ଓ ଦେବୀ। ତାଙ୍କ ଜୀବନରେ ବିବାହ ଅଛି, ମାତ୍ର ପ୍ରେମ ନାହିଁ। ଦର୍ଶନ ଅଧ୍ୟାପକ ସୁବ୍ରତ କେବଳ ଗ୍ରନ୍ଥକୀଟ ହୋଇଥିବା ବେଳେ ବେବୀ ଅଭିନୟରେ ଆଗ୍ରହୀ। ସେହିପରି ଅନ୍ୟ ଯୋଡ଼ି ଲିଲି ଓ ବର୍ମା। ବର୍ମା ଶିକାର ପ୍ରିୟ, ସ୍ୱାମୀ ପାଖରେ ଥାଇବି ଲିଲି ସୁବ୍ରତଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଏ ଦୁଇ ଯୋଡ଼ିରେ ସମ୍ପର୍କରେ ଅସନ୍ତୁଳନ, ବେଖାପ ଅମେଳ ଜୀବନରେ ସନ୍ତୁଳିତ ସ୍ୱାମୀ ସ୍ତ୍ରୀର ଅଭିନୟ। ଦୁହେଁ ନିଜର ସଂଗୁପ୍ତ ଇଚ୍ଛାଗୁଡ଼ିକୁ ହତ୍ୟା କରନ୍ତି। ନାଟକ ସାରା ଛେଳିଟି ମାନସିକ ମନ୍ଥନ ଓ କାମନାର ପ୍ରତୀକ ଭାବେ ବାରମ୍ବାର ଉଚ୍ଚାରିତ କରିଛି। ସୁବ୍ରତ ନାରୀ ଦେହ ଚାହେଁ, ଲିଲି ଚାହେଁ ପୁରୁଷ ଦେହ। ପୁଣି ବେବି ଆକ୍ଟର ସଂଗ୍ରାମକୁ ପାଇବାକୁ ଯାଇ ପ୍ରେମରେ ପଡ଼େ, ଶେଷରେ ଛେଳିଟି ବର୍ମାଙ୍କ ହାତରେ ମରିଯାଏ। ଏହା ସୂଚାଇ ଦିଏ ପ୍ରେମର ଜୟ ହୁଏ, କାମନାର ହୁଏ ମୃତ୍ୟୁ। ମଣିଷର ଆରଣ୍ୟକ କାମନା ଓ ସାମାଜିକ ବିଧି ନୀତି ନିୟମ ନିଷେଧ ମଧ୍ୟରେ ଲାଗିଥିବା ସଂଘର୍ଷର ନାଟ୍ୟ ରୂପ ଅରଣ୍ୟ ଫସଲ। ଫ୍ରଏଡ଼ିୟ ଚେତନାକୁ ନେଇ ନାଟକଟି ଗତିଶୀଳ। ଏଭଳି ନୂଆ ଧାରାଟି ନାଟକରେ ପ୍ରୟୋଗ କରିଥିଲେ ମନୋରଞ୍ଜନ ଦାସ। ଅରଣ୍ୟ ଫସଲରେ ଯେଉଁ ଧାରା ଆଣିଲେ, ତାହା ଗୋଟିଏ ପରୀକ୍ଷା ଓ ପ୍ରୟୋଗବାଦର ନୂଆ ଚେତନା। ଅରଣ୍ୟ ଫସଲରେ ଯେଉଁ ଛେଳିକୁ ଗୋଟିଏ ପ୍ରତୀକ ଭାବେ ଗ୍ରହଣ କଲେ, ତାହା ଓଡ଼ିଆ ନାଟକରେ ସେଭଳି ଧାରା ଆସିନଥିଲା। ବିଶେଷ କରି ତିନିଟି ଯୋଡ଼ା ବା ତିନୋଟି ପରିବାରର 6 ଜଣ ଚରିତ୍ର ଜଙ୍ଗଲ ଭିତରକୁ ଯାଇ ଯେଉଁ ସନ୍ଧାନ କରିଛନ୍ତି, ସେହି ସନ୍ଧାନ ହିଁ ଅରଣ୍ୟ ଫସଲର ଗୋଟିଏ ନୂଆ ପ୍ରତୀକାତ୍ମକ ନାଟକ।
ଅମୃତସ୍ୟ ପୁତ୍ରଃ ନାଟକରେ ଲୋକନାଟକର ପ୍ରୟୋଗ କରିଛନ୍ତି। ନାୟକ ସନାତନ ମୁଖା ପିନ୍ଧି ଗୀତ ଗାଇ ନାଚିଛି। କାଠଘୋଡ଼ା ନାଟକରେ କାଠଘୋଡ଼ା ହୋଇଛି ଦାସତ୍ୱର ପ୍ରତୀକ। ଖେଳନା ଗତାନୁଗତିକର ପ୍ରତୀକ ଓ ଜୀବନ ଦୌଡ଼ର ପ୍ରତୀକ। ଏଠାରେ ମୁକ୍ତି ପାଇଁ ଇଚ୍ଛା ଅଛି, ଭୟ ବି ଅଛି। ଉର୍ମିରେ ନାରୀ ପୁରୁଷ ସମ୍ପର୍କର ଆବେଗ ଓ ବେଦନା ରହିଛି। ଶବ୍ଦଲିପିରେ ମଣିଷ ଉପରେ ଭାଷାର ପ୍ରଭାବକୁ ଦର୍ଶାଇଛନ୍ତି। ଏଠାରେ ପିତୃକୈନ୍ଦ୍ରିକ ସମାଜରେ ନାରୀ ଉପେକ୍ଷିତା। ବିତର୍କିତ ଅପରାହ୍ନ ଓ ନନ୍ଦିକା କେଶରୀ ତୃତୀୟ ପର୍ଯ୍ୟାୟ ନାଟକ। ଜେନେରେସନ୍ ଗ୍ୟାପ୍ ବା ପିଢ଼ି ବ୍ୟବଧାନକୁ ନେଇ ନାଟକ ରଚିତ। ମୂଲ୍ୟବୋଧର ମୃତ୍ୟୁ ଘଟେ, ଷଠତା ଓ ଛଳନାକୁ ନେଇ ଏହା ରଚିତ। ନାରୀ ଓ ସାଧାରଣ ମଣିଷର ସ୍ଥିତି ଓ ସଂଗ୍ରାମକୁ ନେଇ ଲେଖିଛନ୍ତି ନନ୍ଦିକା କେଶରୀ। ମୋଟାମୋଟି କହିବାକୁ ଗଲେ ମନୋରଞ୍ଜନ ଦାସ ସାମାଜିକ ବାସ୍ତବଧର୍ମୀ, ଦେଶପ୍ରୀତି, କ୍ଷମତା ଦ୍ୱନ୍ଦ୍ୱ, ପିଢ଼ି ବ୍ୟବଧାନ, ପୁରୁଷ ନାରୀ ସମ୍ପର୍କ, ପ୍ରେମ ପ୍ରତାରଣା, ଖାପଛଡ଼ା ଜୀବନ ଓ ଉଭଟ ପରୀକ୍ଷା ଧର୍ମୀ ନାଟକ ରଚନା କରି ଜଣେ ଯଶସ୍ୱୀ ନାଟ୍ୟକାର ହେବାର ଗୌରବ ଅର୍ଜନ କରିଛନ୍ତି। ଏକାଙ୍କିକାରେ ଯେଉଁ ଧାରା ଥାଏ ସେଇ ଧାରାକୁ ସେ ବଦଳିଦେଇ ତାକୁ ଛୋଟ ନାଟକ କଲେ। ସେ କହିଲେ ଯେ ଏକାଙ୍କିକା ପାଠକ ଦର୍ଶକ ମନରେ ଯେଉଁ ପ୍ରଭାବ ପକାଏ ସେ ପ୍ରଭାବ ଠାରୁ ଆହୁରି ଶକ୍ତିଶାଳୀ ପ୍ରଭାବ ଛୋଟ ନାଟକ ପକେଇବ। ନାଟକ ହେଉଛି ପୂର୍ଣ୍ଣାଙ୍ଗ ନାଟକ, ଦର୍ଶକ ପ୍ରାଣକୁ ଯେମିତି ଆଲୋଡ଼ିତ କରେ ସେହିଭଳି ଯଦି ଏକାଙ୍କିକା ଆଲୋଡ଼ିତ କଲା ତାକୁ ଏକାଙ୍କିକା ନ କହି ଛୋଟ ନାଟକ କହିବା ଯଥାର୍ଥ ହେବ। ତେଣୁ ବହୁ କ୍ଷେତ୍ରରେ ସେ ପ୍ରୟୋଗ ଏବଂ ପରୀକ୍ଷା କରିଛନ୍ତି ଓଡ଼ିଆ ନାଟକରେ। କଥାବସ୍ତୁର ଗତାନୁଗତିକତାକୁ ଭାଙ୍ଗି ଦେଇଛନ୍ତି, ସଂଳାପରେ ନୂତନତା ଆଣିଛନ୍ତି, ଟେଲିଗ୍ରାଫିକ୍ ବା ମନୋସିଲାବିକ୍ ସଂଳାପର ବ୍ୟବହାର ସେ କରିଛନ୍ତି ଏବଂ ବିଶେଷ କରି ସ୍ୱାଧୀନତା ପରେ ମନୋରଞ୍ଜନ ଦାସଙ୍କ ଭଳି ନାଟ୍ୟକାର ବିରଳ। ବାପାଙ୍କୁ ଯେତେବେଳେ ସମସ୍ତେ ନବନାଟ୍ୟ ଆନ୍ଦୋଳନର ପୁରୋଧା କହୁଥିଲେ କହିବାର ଯଥାର୍ଥତା ଥିଲା, କାରଣ ବାପାଙ୍କର ପୂର୍ବରୁ ଯେଉଁ ନାଟକ ସବୁ ଲେଖା ହେଉଥିଲା ସାମାଜିକ ଧର୍ମୀ ଥିଲା। ପ୍ରଥମଥର ପାଇଁ ମୁଁ ଭାବୁଛି ବୋଧେ ବାପା ଏଇ ଧାରାଟାକୁ ସୃଷ୍ଟି କଲେ, ଜୀବନ ତତ୍ତ୍ୱ ମଣିଷର ମନର ଭାବଟାକୁ ସେ ନାଟକ ମଧ୍ୟରେ ପ୍ରକାଶ କଲେ। ଏବଂ ସବୁଠୁ ବଡ଼ କଥା ତାଙ୍କର ଯେଉଁ ଡାଇଲଗ୍ର ଶୈଳୀଟା, ଲେଖିବାର ଶୈଳୀଟା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବହୁତ ଡାଇଲଗ୍ ନଥିଲା, ନା ହଁ ଭିତରେ ସେଇ ଭାବ ପ୍ରକାଶ କରିପାରୁଥିଲେ। ସେଇ ଯେଉଁ ନୂତନ ଧାରା କଲେ, ବାପା ସୃଷ୍ଟି କଲେ, ତାପରେ ପରେ ବହୁତ ଲେଖକ ସେଇ ଧାରାରେ ତାଙ୍କର ନାଟକ ଲେଖିବାକୁ ଆରମ୍ଭ କଲେ ଆଉ ସେଇ ଯୁଗକୁ ଆଧୁନିକ ନାଟକର ଯୁଗ ବୋଲି ସମସ୍ତେ ଆଖ୍ୟା ଦେଲେ। ନାଟ୍ୟକାର ମନୋରଞ୍ଜନ ଦୀର୍ଘ 6 ଦଶନ୍ଧି ଧରି ନାଟକ ରଚନା କରିଛନ୍ତି, ପୁଣି ନବନାଟ୍ୟ ଧାରାକୁ ନାଟକରେ ପରୀକ୍ଷା ପ୍ରୟୋଗ କରି ସୃଷ୍ଟି କରିଛନ୍ତି ନୂଆ କୀର୍ତ୍ତିମାନ। ତାଙ୍କର କୃତି ଓ କୀର୍ତ୍ତିକୁ ସମ୍ମାନ ଜଣାଇ 2004 ଭାରତ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିଲା ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ। ସେହିପରି କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଛନ୍ତି। ଓଡ଼ିଆ ସାହିତ୍ୟକୁ ନାଟ୍ୟକାର ମନୋରଞ୍ଜନଙ୍କ ଅବଦାନ ଅବିସ୍ମରଣୀୟ। ସେ ଥିଲେ ବହୁବର୍ଣ୍ଣା ବର୍ଣ୍ଣାଳୀ ପ୍ରତିଭାର ଅଧିକାରୀ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ ପରେ ଅଲ୍ ଇଣ୍ଡିଆ ରେଡିଓରେ ବାର୍ତ୍ତା ବିଭାଗର ସହ ସମ୍ପାଦକ ଓ ଡ୍ରାମାର ବରିଷ୍ଠ ପ୍ରଯୋଜକ ଭାବେ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀର ସମ୍ପାଦକ ରୂପେ ଦାୟିତ୍ୱ ନେଇଥିଲେ। 2004 ପାଇଥିଲେ ଭାରତ ସରକାରଙ୍କ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ। ଛୋଟ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1971 ଅରଣ୍ୟ ଫସଲ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। 1978 ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, 1999 ସାରଳା ପୁରସ୍କାର, 1992 ରାଜ୍ୟପାଳ ସମ୍ମାନ ପାଇବା ସହିତ 1983 ସଂସ୍କୃତି ବିଭାଗର ଫେଲୋସିପ୍ ଓ 2009 ଗୁରୁ କେଳୁଚରଣ ପୁରସ୍କାର ବି ପାଇଥିଲେ।
ତାଙ୍କ ରଚିତ କାଳଜୟୀ ନାଟକଗୁଡ଼ିକ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସହ ତାଙ୍କୁ କାଳଜୟୀ ସ୍ରଷ୍ଟା ଭାବରେ ଗୌରବ ପ୍ରଦାନ କରିଛି। ଦର୍ଶକ ବନ୍ଧୁ, ଆଜି ବି ମନେ ପଡ଼ନ୍ତି ନାଟ୍ୟକାର ମନୋରଞ୍ଜନ ଦାସ, ସେ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ତାଙ୍କର ଅନେକ ନାଟକ ଏବେ ବି ମଞ୍ଚରେ ଅଭିନୀତ ହେଉଛି। ତାଙ୍କର ଅମଳିନ ସ୍ମୃତିକୁ ଝୁରୁଛନ୍ତି ଅଗଣିତ ପାଠକ ଓ ଦର୍ଶକ। ସେହି ମହାନ ସାହିତ୍ୟ ସାଧକଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।